ବସ୍ତାରେ ମହା ଘୋଟାଲା। ପ୍ୟାକେଟ ଉପରେ 26, ଭିତରେ 24। ମାପ ଓଜନରେ ଗଫଲାତି କରି ହରିଲୁଟ। ଜୟପୁରରେ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଖାଉଟିଙ୍କ ଅଭିଯୋଗ ପରେ ଓଜନ ଓ ମାପ ଅଧିକାରୀଙ୍କ ରେଡ୍। ବିଭିନ୍ନ ଦୋକାନରେ ଚଢ଼ାଉ କରି ଜରିମାନା ଆଦାୟ। ବଢ଼ୁଛି କଳାବଜାରୀ। ଖାଉଟିଙ୍କ ବିଶ୍ୱାସରେ ବିଷ ଦେଇ ମୁନାଫା କମାଉଛନ୍ତି ଅସାଧୁ ବ୍ୟବସାୟୀ। କୋରାପୁଟ ଜିଲ୍ଲା ଜୟପୁରରେ ପିଡିଏସ୍ ଚାଉଳ ପରେ ଘରୋଇ ଚାଉଳ ପ୍ୟାକେଟରେ ଘୋଟାଲାର ସାଂଘାତିକ ଅଭିଯୋଗ। ଇଏ ଦେଖନ୍ତୁ, ଚାଉଳ ବସ୍ତା ଉପରେ ଲେଖା ହୋଇଛି 26 କିଲୋ, ମାତ୍ର ଓଜନ କଲାପରେ ଚାଉଳ ବସ୍ତା 24 କିଲୋ ଦେଖାଯାଉଛି, ଯାହାକି ଚାଉଳ ଯୋଗାଣରେ ହେରଫେରକୁ ପଦାରେ ପକାଇଛି। ଖାଉଟିଙ୍କ ଅଭିଯୋଗ, ସେମାନେ ମାସକୁ 26 କିଲୋର ପଇସା ଦେଇ 24 କିଲୋ ଚାଉଳ କିଣୁଛନ୍ତି, ଅର୍ଥାତ୍ 2 କିଲୋ ଚାଉଳରୁ ବଞ୍ଚିତ ହେବା ସହ 100 ଟଙ୍କା ଠକାମିର ଶିକାର ହେଉଛନ୍ତି। ଏହିଭଳି ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଖାଉଟି। ଆଜ୍ଞା ଦେଖନ୍ତୁ, ମୁଁ ଚାଉଳ ଆଣୁଛି, ତାର ଲେଖା ହେଉଛି 26 କେଜି, ଘର ଆଣି ମାପିଲା ବେଳକୁ 23 କେଜି ଅଧା, 23 କେଜି 800 ଥାଉଛି। ଏଇଠି କାହାକୁ କହିବା ଆଜ୍ଞା? ଯାହାକୁ କହିଲେ ଆମେ ଯଦି କହିବୁ ଦୋକାନବାଲା, ଯେଉଁ ରିଟେଲର କିଣୁଛୁ, ସେ କହୁଛି ଉପର ଆସୁଛି, ତା ଉପରୁ ସେମିତି କେତେ ଲମ୍ବିଛି ଚେରାର, ଆମେ ଖାଉଟି ଏଇଠି ନାହିଁ କି ଷ୍ଟେଟ ଆଜ୍ଞା 2-3 କେଜିରେ ଆମେ ଶିକାର ହେଉଛୁ। ଚାଉଳ ଘୋଟାଲା ପ୍ରଘଟ ହେବା ପରେ ଓଜନ ଓ ମାପ ବିଭାଗ ପକ୍ଷରୁ ବିଭିନ୍ନ ଦୋକାନରେ ରେଡ୍ କରି ଯାଞ୍ଚ କରାଯାଉଛି। ଯେଉଁ ଦୋକାନୀ ଚାଉଳ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ ସହ ଆଗକୁ ଏପରି ଭୁଲ ନ କରିବା ପାଇଁ ତାଗିଦ କରାଯାଉଛି। ସେପଟେ କେବଳ ଜୟପୁର ନୁହେଁ, ସମ୍ପୂର୍ଣ୍ଣ କୋରାପୁଟ ଜିଲ୍ଲାରେ ଏହିପରି ଯାଞ୍ଚ ହେଲେ ଓଜନରେ ହେରଫେର କରୁଥିବା ବେପାରୀ ସଜାଗ ହେବା ସହ ଘୋଟାଲାରେ ରୋକ ଲାଗିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅଭିଯୋଗ ହେଇଥିଲା ଚାଉଳର ପରିମାଣ କମ୍ ରହୁଛି, କ୍ୱାଣ୍ଟିଟି କମ୍ ରହୁଛି। କୋଉ ପ୍ୟାକେଟ କଣ କିଛି ଚାଉଳ ପ୍ୟାକେଟ ଯୋଉଟା ଆମର 26 କେଜି ରହୁଛି, ସେଇଟା 24 କେଜି ରହୁଛି। ବର୍ତ୍ତମାନ ଯୋଉ ଓଜନ କରି ଦେଖିଲୁ, ସେଇ 24 କେଜି ଆସୁଛି, ସେଥିପାଇଁ ତାଙ୍କୁ ଜରିମାନା ଆଦାୟ କରାଯାଇଛି ଏବଂ ତାଙ୍କୁ ସେ ଭବିଷ୍ୟତରେ ସେଇଟାକୁ ସେ ଯଦି ରିପିଟ୍ ନ କରନ୍ତି ତାଙ୍କୁ ଇନ୍ଷ୍ଟ୍ରକ୍ସନ୍। ବର୍ତ୍ତମାନ 2ଟା ଦୋକାନ ଫାଇନ୍ ହେଇଛି, ଆଗାମୀ ବର୍ତ୍ତମାନ ଚାଲୁ ରହିବ। ଇଏ ଦୀର୍ଘ ବର୍ଷ ହେଲା ଚାଲିଛି, ଏ ଯୋଉ କଳା ବେପାରୀମାନେ ଏଇଟାକୁ ଚଲେଇଛନ୍ତି, ୟା ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଆମେ ବାରମ୍ବାର RMCକୁ ଅଭିଯୋଗ କରିଥିଲୁ, ଏ ଭିତରେ ଆକୁ ତଦନ୍ତ କରିଛନ୍ତି, କିନ୍ତୁ କଡ଼ାକଡ଼ି ଭାବେ ଆକୁ ପାଳନ କରିନାହାନ୍ତି। ପ୍ରତି ବସ୍ତାରେ ଗୋଟେ 100 ଟଙ୍କା ଏ ବେପାରୀମାନେ ନେଉଛନ୍ତି, ୟାକୁ ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା କଥା ଏବଂ ତଦନ୍ତ କରାଇବା କଥା, ଯଦ୍ୱାରା ଏଇ ଯେଉଁ କଳା ବେପାରୀମାନେ ସାମ୍ନାକୁ ଆସିବେ। ବିଜେଡିର ଶାସନ ବେଳେ ରାଜ୍ୟରେ ବଢ଼ିଛି କଳାବଜାରୀ ଏବଂ ଦୁର୍ନୀତିଖୋରଙ୍କ ସଂଖ୍ୟା। ଏବେ ରାଜ୍ୟରେ ମୋହନ ସରକାର, କାହାରିକୁ ବି ଛଡ଼ାଯିବ ନାହିଁ। ତେବେ ଏଠି ପ୍ରଶ୍ନ, ଜୟପୁର ଚାଉଳ ଘୋଟାଲା କେବଳ ରିଟେଲ କାଉଣ୍ଟରରେ ସୀମିତ ନା ୟା ପଛରେ ଅଛନ୍ତି ବଡ଼ ମୂଷା? ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜୟପୁରରୁ ରଞ୍ଜନ ମିଶ୍ର ଏବଂ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।